ଦେଖନ୍ତୁ ଏ ଘର ପିଲରକୁ। ଘର ପିଲର ସାଇଜ୍ 12 ଇଞ୍ଚରେ 10 ଇଞ୍ଚ ରହିଛି। ଏହାର ସାଇଜ୍ ରିଙ୍ଗ ହେଇଛି 9 ଇଞ୍ଚରେ 7 ଇଞ୍ଚ, କିନ୍ତୁ ରଡ଼ ଦିଆହେଇଛି ଏଥିରେ 4 ପିସ୍ ରଡ଼। ହୁଏତ ଘର ମାଲିକ ଡରିକିରି ପଇସା ଖର୍ଚ୍ଚ ହେଇଯିବ ବୋଲିକି 4 ପିସ୍ ରଡ଼ ଦେଇଛନ୍ତି, କିନ୍ତୁ ମିସ୍ତ୍ରୀ ଗଲତିରେ ବି ସୁଦ୍ଧା ତାକୁ 4 ପିସ୍ ରଡ଼ ସଂଯୋଗ କରିକି ପିଲର କରିଛନ୍ତି। ଦେଖନ୍ତୁ, ସମସ୍ତ ପିଲର ସେଇଭଳିଆ ହେଇଛି। 4 ପିସ୍ 12 ଏମ୍ ରଡ଼ ଦିଆଯାଇଛି। ଦେଖନ୍ତୁ, ଇଏ ବି ସେଇ। ଦେଖନ୍ତୁ, ପିଲର ସାଇଜ୍ କେତେ। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି। ଏ ପିଲରକୁ ଦେଖନ୍ତୁ, ଇଏ ବି ସେଇ 12 10 ସାଇଜ୍ ପିଲର, କିନ୍ତୁ ସେଇ 4 ପିସ୍ ରଡ଼, 9 7 ରିଙ୍ଗ ହେଇଛି। ଘର ମାଲିକ ଠାରୁ ମୁଁ ବୁଝିଥିଲି ଯେ ଏଇ ଘରଟି ଦୁଇ ମହଲା ବିଶିଷ୍ଟ ଘର ହେବ, କିନ୍ତୁ ହେଲେ ପିଲର ସାଇଜ୍ 12 10 ରହିଛି, ରଡ଼ କ୍ୱାଣ୍ଟିଟି ରହିଛି 4 ପିସ୍ ମାତ୍ର। କିନ୍ତୁ ହେଲେ ଏହା ବଡ଼ ଗଲତି ହେଇଛି। ଏହା ପିଲର ସାଇଜ୍ରେ 6 ପିସ୍ ରଡ଼ ଦେବା କଥା। ଏଇ ଦେଖୁଛନ୍ତି, ଏଇ ଯେଉଁ ବଡ଼ ସାଇଜ୍ ରିଙ୍ଗ ପଟ ରହୁଛି, ଏଇଟା 9 ଇଞ୍ଚ, ସେଇଟା 7 ଇଞ୍ଚ। ସେ 9 ଇଞ୍ଚ ପଟରେ ମଝିରେ କିନି ମିଡିଲ୍ ପଏଣ୍ଟରେ ଏପଟରେ ଗୋଟେ, ସେପଟେ ଗୋଟେ ରଡ଼ ଦେବା ନିହାତି ଆବଶ୍ୟକ। କିନ୍ତୁ ହୁଏତ ଓନର ପଇସାକୁ ଡରି ପାରନ୍ତି, ମିସ୍ତ୍ରୀ ବି ଗଲତି କରିକି 4 ପିସ୍ ରଡ଼ ଦେଇଛନ୍ତି। କିନ୍ତୁ ମୋଟେଇ ହେଉଛି ଏହାର 12 10। ଏହା ବହୁତ ଗଲତି କାମ ହେଉଛି। ଏପରି ଭୁଲ ଆଦୌ କରିବେ ନାହିଁ। ଏଇ କଣବାଡ଼ି ଘର ଗୋଟା ଅଛି।